ନାକରେ କଫ କିପରି ସୃଷ୍ଟି ହୁଏ? ଯେତେବେଳେ ଧୂଳି କିମ୍ବା ଅନ୍ୟାନ୍ୟ କଣିକା ନାକରେ ପ୍ରବେଶ କରନ୍ତି, କଫ ସେମାନଙ୍କୁ ଫସି ରଖେ, ଯାହା ସେମାନଙ୍କୁ ଶ୍ୱାସନଳୀ ଏବଂ ଫୁସଫୁସରେ ପହଞ୍ଚିବାକୁ ବାଧା ଦିଏ। ସାଧାରଣତଃ ନାକର କେଶଗୁଡ଼ିକ ଏହି କଫକୁ ଧୀରେ ଧୀରେ ବାହାରକୁ ଘୁଞ୍ଚାଇବା ପାଇଁ କାମ କରନ୍ତି। କିନ୍ତୁ କେତେକ ସମୟରେ ଯଦି ଆପଣ ଏକ ଅତ୍ୟନ୍ତ ପ୍ରଦୂଷିତ ପରିବେଶରେ ରୁହନ୍ତି କିମ୍ବା ଆପଣଙ୍କର ନାକ ଅତ୍ୟନ୍ତ ଶୁଖିଲା ହୋଇଯାଏ, ତେବେ କଫ ଘନ ହୋଇ ଶୁଖିଯାଏ। ଯେତେବେଳେ ଏହା ଶୁଖିଯାଏ, ଏହା କଠିନ ହୋଇପାରେ ଏବଂ ଏକ ଘନ ସ୍ତର ତିଆରି କରିପାରେ, ଯାହାକୁ ଆମେ ନାକ ବକଳ କହିଥାଉ। ଏହି ସମସ୍ୟା ସମୟ ସହିତ ବଢ଼ିପାରେ। ଯଦି ଶୁଖିଲା କଫ ଜମା ହେବାକୁ ଲାଗିଥାଏ, ଅଧିକ ଧୂଳିକଣିକା ଏଥିରେ ଲାଗି ରହିବାକୁ ଆରମ୍ଭ କରେ। ଏହା ଫଳରେ ପିଣ୍ଡ ବଡ଼ ଏବଂ କଠିନ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇପାରେ। କେତେବେଳେ ଏହି ଅବରୋଧ ଏତେ ଗୁରୁତର ହୋଇଯାଏ ଯେ ନାକ ଦେଇ ପବନ ପ୍ରବାହ ବାଧାପ୍ରାପ୍ତ ହୁଏ ଏବଂ ବ୍ୟକ୍ତି ଅସହଜ ଅନୁଭବ କରନ୍ତି। ନାକ ବନ୍ଦ ହେବା ଦୂର କରିବାର ଉପଚାର: ବାଷ୍ପ ନିଅନ୍ତୁ। ଗରମ ପାଣିରୁ ବାଷ୍ପ ନେବା ଦ୍ୱାରା ନାକରେ ଲାଗି ରହିଥିବା କଫ ନରମ ହୋଇଯାଏ ଏବଂ ସହଜରେ ବାହାରକୁ ଆସିପାରେ। ନାକରେ ସାଲାଇନ୍ ସ୍ପ୍ରେ ଲଗାନ୍ତୁ। ଏକ ନାକ ଭିତରେ ଆର୍ଦ୍ରତା ବଜାୟ ରଖିବା ଏବଂ କଫକୁ ପତଳା କରିବାରେ ସାହାଯ୍ୟ କରେ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଯଦି ଶରୀର ଜଳୀୟ ରହିଥାଏ, ତେବେ କଫ ମଧ୍ୟ ପତଳା ରହିବ ଏବଂ ଶୀଘ୍ର ସଫା ହୋଇଯିବ। ନାକ ସଫା କରନ୍ତୁ, କିନ୍ତୁ ସତର୍କ ରୁହନ୍ତୁ। ଜୋର ଜବରଦସ୍ତି ନାକ ସଫା କରିବା ଦ୍ୱାରା ନାକର ଆସ୍ତରଣ କ୍ଷତି ହୋଇପାରେ। ଯଦି ନାକ ବନ୍ଦ ହୋଇଯାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ କିମ୍ବା କଫ ବାରମ୍ବାର ଶୁଖିଯାଏ ଏବଂ କଠିନ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇପାରେ।